ଦର୍ଶକ ବନ୍ଧୁ, ଆପଣମାନେ ଯଦି ମହେନ୍ଦ୍ର ସିଂ ଧୋନିକୁ ଭାରତର ଏକ ସର୍ବଶ୍ରେଷ୍ଠ ଖେଳାଳି ଭାବେ ବିବେଚନା କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦୋସ୍ତ, ମହେନ୍ଦ୍ର ସିଂ ଧୋନିଙ୍କ ବିରୋଧରେ ଠକେଇ ମାମଲା ସାମ୍ନାକୁ ଆସିଛି। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟିଏ ବି ନୁହେଁ, 15 କୋଟି ଟଙ୍କା ଠକାମିର ଶିକାର ହୋଇଛନ୍ତି ଧୋନି। ତେବେ ସେ କିଏ ଧୋନିକୁ ଠକିଦେଲା, ତାହା ଜଣାପଡ଼ିନାହିଁ। ଧୋନିଙ୍କ ବିନା ଅନୁମତିରେ ଏବଂ ଅଜାଣତରେ ସେମାନେ ତାଙ୍କ ନାଁରେ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରିଥିବାରୁ ମୋଟା ଅଙ୍କର ଟଙ୍କା ରୋଜଗାର କରି ଚଳୁ କରିଦେଇଥିବା ଜଣାପଡ଼ିଛି। ପୂର୍ବରୁ ବି ଏନେଇ ନୋଟିସ୍ ଜାରି କରିଥିଲେ ଧୋନି। କିନ୍ତୁ ଏହାକୁ ଖାତିର ନକରି ସେମାନେ ଧୋନିଙ୍କ ନାଁରେ କ୍ରିକେଟ ଏକାଡେମୀ ଓ ସ୍ପୋର୍ଟସ ଏକାଡେମୀ ପ୍ରତିଷ୍ଠା ଜାରି ରଖିଥିଲେ। ଏଭଳି କରିବା ଦ୍ୱାରା ଧୋନି 15 କୋଟି ଟଙ୍କାର କ୍ଷତିଗ୍ରସ୍ତ ସହିଛନ୍ତି। 2017 ମସିହାରେ ହୋଇଥିବା ଏହି ବ୍ୟବସାୟିକ ଚୁକ୍ତିକୁ ଧୋନି ନେଇ ଠକାମିର ଶିକାର ହେବା ପରେ ଆକାଶ ସ୍ପୋର୍ଟସ ଆଣ୍ଡ ମ୍ୟାନେଜମେଣ୍ଟ ଲିମିଟେଡ୍ ମିହିର ଦିବାକର ଓ ସୌମ୍ୟ ବିଶ୍ୱାସଙ୍କ ବିରୁଦ୍ଧରେ ରାଞ୍ଚି କୋର୍ଟରେ ଆଶ୍ରୟ ନେଇଛନ୍ତି।